ତୁ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ ମରିଗଲା ପରେ ଦୁନିଆରେ କିଏ କାହା କିଏ ବାପ କିଏ କାହାର ପୁଅ। ସାମାନ୍ୟ କେତେଟା ଟଙ୍କା ପାଇଁ ଆଜି ବୁଢ଼ା ବାପାର ଏ ଅବସ୍ଥା। ଯେଉଁ ବାପା ଦିନେ ପୁଅକୁ କୋଳେଇ କାଖେଇ ବଡ଼ ମଣିଷ କରିଥିଲା ସେହି ବୁଢ଼ା ବାପା ଆଜି ଅଲୋଡ଼ା ହୋଇଗଲା। ଆଉ ବାପାକୁ ଜୀବନରୁ ମାରିବାକୁ ଉଦ୍ୟମ କରି ହାତ ମୋଡ଼ି ବେକକୁ ଏକ ବାଡ଼ି ସାହାଯ୍ୟରେ ଚିପିବାକୁ ଚେଷ୍ଟା କରିଥିଲା ବଡ଼ ପୁଅ, ଫଳରେ ବୃଦ୍ଧ ବାପା ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବୌଦିଆପଡ଼ା ଗ୍ରାମରେ। ଆଜି ବୌଦିଆପଡ଼ା ଗ୍ରାମର ବୃଦ୍ଧ ବାପା କୀର୍ତ୍ତନ ସାହୁ ଘରେ ଏକୁଟିଆ ଥିବାବେଳେ ଦୀର୍ଘ ବର୍ଷ ହେଲା ରାଉରକେଲାରେ ରହୁଥିବା ତାଙ୍କ ବଡ଼ ପୁଅ ନୀଳାମ୍ବର ସାହୁ ହଠାତ୍ ପରିବାର ସହ ଘରେ ପହଞ୍ଚି ବୃଦ୍ଧା ବାପା କୀର୍ତ୍ତନ ସାହୁକୁ 1,00,000 ଟଙ୍କା ମାଗିଥିଲେ। ବାପା, ଏତେ ଟଙ୍କା ମୁଁ କେଉଁଠୁ ପାଇବି ବୋଲି କହିବାରୁ ହଠାତ୍ ହାତ ମୋଡ଼ିବା ସହ ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିଥିଲେ। ବୃଦ୍ଧ ଜଣକ ଗାଁ ଦାଣ୍ଡକୁ ଆସିବାରୁ ଗାଁ ଦାଣ୍ଡରେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା ବଡ଼ ପୁଅ। ଏନେଇ ଅଭିଯୋଗ କରିଛନ୍ତି ବୃଦ୍ଧ ବାପା। ଚାରି ମାଇ ପିଲା ଆସିକରି ସଡନ୍ ଘରକେ ପଶିଗଲେ, ପଶିକରି ମୋତେ କହିଲେ ବାପା 1,00,000 ଟଙ୍କା ଦେବ ବୋଲି। ମୁଁ 1,00,000 ଟଙ୍କା କେମିତି ପାଇବି ଯେତେବେଳେ ଏମାନେ ଏତେ ଟାଟିକିଲି ଦେଲେ, ତୁ 1,00,000 ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ ବୁହାରି ମୋତେ ଧରି ପକାଇଲା। ବଡ଼ ପୁଅ ମୋତେ ହାତଟା ମୋଡ଼ିଦେଲା, ମୋଡ଼ି ଦେଇ ସାରିଲା ପରେ ଏତେ ସେ ମୋର ବଡ଼ ନାତିନି ଯେନ୍ଟା ତାର ବଡ଼ ଝିଅ ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ, ତାର ପଛ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛେ ନାଇଁ ଏଇନା ବାଡ଼ିଟେ ଆଣିକି ସେଇଟା ଟୋଟି ଚିପି ଦେବୁ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାହିଁ ସେ ରଡ଼ା ଶୁଣିକିରି ଗାଁ ଲୋକେ ଆସିକି ଟାଟି ଫିଟେଇଲେ ଆର୍ ମୋର ପୁଅ ନେଇକିରି ଘୋଷ ଦେଇକିରି କାଣ କି ଗାଁରେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି, ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍ ତୋତେ ଥାନାକେ ନେବି, ତୁ ପିଟିଛୁ ମୁଇଁ ତୁମେ ତୋର ସାଙ୍ଗେ ନେଇ ଯାଉ ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ ଗାଁରେ ଆମର ସବୁ ଗାଁ ଲୋକେ ଯାଉଛନ୍, ସମସ୍ତଙ୍କୁ ମନା କଲା ଏଇଟାକେ କେହି ହସ୍ପିଟାଲ ନ ନେଇକି ଥାନାକେ ନାଇଁ ବୋଲି ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା। ଦୁନିଆରେ ପୁଅ ବୋଲି ଗୋଟେ ଜିନିଷ ଅଛି, ବାପ ବୋଲି ଗୋଟେ ଜିନିଷ ଅଛି। ଯଦି ବାପ କେତେ ଇ ପ୍ରକାର ମର୍ମ କରା, ମୁଁ ମରିଯାଇଥିଲେ ବାପର ମୂଲ୍ୟଟା କାଣା ରହିଥାଇତା। ଏବେ ବର୍ତ୍ତମାନ ଯେନ୍ଟା ପୋଲିସ ଯେତେବେଳେ ଆଣିଛି ଗାଁ ମା ମୋତେ ଯେତେବେଳେ ଉଦ୍ଧାର କରୁଛି, ଏମାନେ ଯେନ୍ଟା ଡିସିଜନ ନେବେ ହେଟା ମୋର ଆଉ କହିବାର କିଛି ନାହିଁ। ଖାଲି ସେତିକି ନୁହେଁ, ପୁଅ ବୋହୂ ସହ ନାତୁଣୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବୃଦ୍ଧ ବାପାକୁ ମାଡ଼ ମାରିବା ଭିଡ଼ିଓ କରୁଥିଲେ ନାତୁଣୀ। ବୃଦ୍ଧ ଜଣକ ଚିତ୍କାର କରିବାରୁ ପଡ଼ିଶା ଲୋକ ଉଦ୍ଧାର କରିଥିଲେ। ଘଟଣା ସମ୍ବନ୍ଧରେ ବୃଦ୍ଧ ବାପା ଜଣକ ସ୍ଥାନୀୟ ପୋଲିସ ଷ୍ଟେସନକୁ ଆସୁଥିବା ବେଳେ ନୃଶଂସ ବଡ଼ ପୁଅ ପୁଣି ମାଡ଼ ମାରି ନାଳରେ ପକାଇ ଦେଇଥିଲା। କୌଣସି ସୂତ୍ରରୁ ବାଉଁଶୁଣୀ ପୋଲିସ ଖବର ପାଇ ବୃଦ୍ଧଙ୍କୁ ଅଚେତ ଅବସ୍ଥାରେ ଉକ୍ତ ନାଳରୁ ଉଦ୍ଧାର କରିଥିଲେ ଓ ସ୍ଥାନୀୟ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ବାଉଁଶୁଣୀ ପୋଲିସ ଅଭିଯୁକ୍ତ ବଡ଼ ପୁଅ ନୀଳାମ୍ବର ସାହୁକୁ ଗିରଫ କରିବା ସହ ଆଇପିସି ଧାରା 341, 294, 323, 307, 506 ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁଅ ନୀଳାମ୍ବର ସାହୁକୁ କୋର୍ଟ ଚାଲାଣ କରିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ସେପଟେ ସାନ ପୁଅ ପରିବାରର ତାଙ୍କ ଭାଉଜ ଓ ଝିଅକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। କହିବାକୁ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ମାନେ ବାପ ପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ, ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ ମାନେ ବ୍ରାଙ୍କ ଦଶମ ବି ସେ ନେଇଛେ, ସବୁ ସବୁ ବାପାନୁ ବ୍ରାଙ୍କ ଦଶମ ବି ସେ ନେଇଯାଇଛେ। ଆର୍ ଏବେ ଆମେ ଘରେ ରହୁ କି ବାହାରେ ରହୁ, ଇଛନ୍କା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତାହେଲେ ଆମମାନେ ସିଓର ରେଫର୍ ଦେବେ, ସେମାନେ ସିଓର ରେପ୍ କେସ୍ ପକାଇବେ। ମୋର ହିସାବରେ ଆଜ୍ଞାଙ୍କୁ ବ୍ୟତୀତ କହୁଛେ, ପ୍ରଶାସନକୁ ବ୍ୟତୀତ କହୁଛେ ଯେ ତାହାକୁ ଅତି ଶୀଘ୍ର ଗିରଫ କରିକି କୋର୍ଟ ଫରାର କରାଯାଉ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।